ଆପଣମାନେ ଯଦି ଇଜାଜତ ଦେବେ, ଠିକ ଅଛି। ଆଉ କିଛି ସମୟ ମୁଁ ନଉଛି, ଆପଣମାନଙ୍କୁ ଦେଖନ୍ତୁ ସାତ ସ୍ତରୀୟ ରୋଗ କଣ। ଫାଷ୍ଟରେ ୱାର୍ଣ୍ଣିଂ ଦେବ ଆପଣଙ୍କର ଲ୍ୟାକ୍ ଅଫ୍ ଏନର୍ଜି, ଧୀରେ ଧୀରେ ଆପଣଙ୍କୁ ୱିକ୍ ଲାଗିବ। ସେକେଣ୍ଡରେ ଆପଣଙ୍କର ଟକ୍ସିସିଟି ବଢିଯିବ, ବଡିରେ ଟକ୍ସିନ୍ ଆପଣଙ୍କର ଧୀରେ ଧୀରେ ବଢିବ ଏବଂ ଜ୍ୱର ହବ, ଜ୍ୱର ହେଲା ଭଳିଆ ଲାଗିବ, ଟେମ୍ପରେଚର ଆପଣଙ୍କର ଠିକ ରହିବ ନାହିଁ। ଥାର୍ଡରେ କଣ ହବ ଦେଖନ୍ତୁ, ଥାର୍ଡରେ ଆପଣଙ୍କର ଇରିଟେସନ, ସବୁବେଳେ ଚିଡ଼ଚିଡ଼ାପନ ଆସିବ ଏବଂ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଚେହେରାରେ ଏଇଭଳିଆ ବ୍ଲାକ୍ ପାଚେସ୍ ଇତ୍ୟାଦି ଇତ୍ୟାଦି ଆସିବ। ଫୋର୍ଥ ରେ ଇନଫ୍ଲେସନ, ଜଳିବା ଆରମ୍ଭ ହବ। ସେତେବେଳେ ଯାଇକରି ଆପଣ ଭାବିବେ ଯେ ମୋ ଦେହଟା କେମିତି ଜଳୁଛି କିମ୍ବା ବଥା ହଉଛି, କଣ ହଉଛି, ଏଇଟା ଆପଣ ଭାବିବେ। ତାପରେ କଣ ହବ, ଆପଣ ଏତିକି ବେଳକୁ ଯାଇକି ଟିକେ ଟିକେ ଫିଲ୍ କରିବେ, ଆପଣ ଯାଇକରି ଆଲୋପାଥିକ ମେଡିସିନ ଖାଇ ଦେଇକି କହିବେ ଭଲ ହେଇଗଲା, ଟିକେ ଟିକେ ଲାଗୁଥିଲା ଭଲ ହେଇଗଲା। ଆଉ କିନ୍ତୁ ଧୀରେ ଧୀରେ ସେ ବଢି ଚାଲିଥିବ ରୋଗ ଏବଂ ଆପଣଙ୍କୁ ଆଗକୁ ଏଇ ଯୋଉ ସେଭେନ ଷ୍ଟେଜ ର ସାତ ସ୍ତରୀୟ ରୋଗ ଅଛି, ସେ ସାତ ସ୍ତରୀୟ ରୋଗକୁ ଆପଣଙ୍କର ବଢେଇ ବଢେଇ ଚାଲିଥିବେ। ଫିଫ୍ଥ ୱାର୍ଣ୍ଣିଂରେ ଆପଣଙ୍କ ୟୁରିନେସନ, ଆପଣଙ୍କର ଅଲସରେସନ ହବ, ମାନେ ଆପଣଙ୍କର ଦେହ ଭିତରେ କୌଣସି କୌଣସି ଜାଗାରେ ଟିସୁରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ରୋଗ, ଯୋଉଟା ଆମେ କହୁଛୁ ଅଲସରେସନ, ଯୋଉଟା କୁହାହଉଛି, ଯୋଉଟାକୁ କ୍ୟାନ୍ସର ଷ୍ଟାର୍ଟିଂ ଆମେ କହୁଛୁ। ଏଇଗୁଡାକ ଆପଣଙ୍କର ହେଇଯିବ, ଅଲସର ହେଇଯିବ, ଘା ହେଇଯିବ, ବିଭିନ୍ନ ପ୍ରକାର ଷ୍ଟମାକରେ ହେଇଯିବ। ଆଉ ସିକ୍ସ ୱାର୍ଣ୍ଣିଂ ହେବ ଏଣ୍ଡୁରେସନ, ସେତେବେଳକୁ ଆପଣଙ୍କୁ ଆଉ ଭଲ ଲାଗିବନି, ଟିସୁ ଡ୍ୟାମେଜ ହେବା ପାଇଁ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କୁ ହାର୍ଟ, ଲିଭର, କିଡନୀ ଏଗୁଡାକ ଆପଣଙ୍କର ପ୍ରୋବ୍ଲେମରେ ଆସିଯିବ। ଏବଂ ସାତରେ ଆପଣଙ୍କର ଲାଷ୍ଟ ୱାର୍ଣ୍ଣିଂ ଦେଇଦେବ, ସେଭେନ୍ଥ ଏଣ୍ଡ ଲାଷ୍ଟ ୱାର୍ଣ୍ଣିଂ, ଆଉ ସେଇଟା ଆପଣଙ୍କର କ୍ୟାନ୍ସର ଆଡକୁ ଗତି କରିବ କିମ୍ବା ଆପଣଙ୍କର ରାମ ନାମ ସତ୍ୟ ହେବା ପାଇଁ ସିଏ ପ୍ରବନ୍ଧ କରିବ। ତେଣୁକି ସେତେବେଳକୁ act now before it is too late, ସେଇଟା ହବା ପୂର୍ବରୁ ଆପଣ କ୍ୟୁମାରେ ଟେଷ୍ଟ କରନ୍ତୁ, ଆପଣ ସ୍ୱାସ୍ଥ୍ୟଟାକୁ ଆଗେ ଠିକ ରଖନ୍ତୁ, ତାପରେ ଆପଣ ପଇସା ବିଜନେସ ପଛରେ ଦୌଡ଼ିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ ନାହିଁ ତାହେଲେ ଆପଣ ମାର୍କେଟକୁ ଯାଇପାରିବେ ନାହିଁ ଏବଂ ଆପଣଙ୍କର କହିବେ ଆପଣଙ୍କର ତ ଏଇ ପ୍ରୋବ୍ଲେମ, ସେଇ ପ୍ରୋବ୍ଲେମ, ସେଇ ପ୍ରୋବ୍ଲେମ ଅଛି, ଆପଣ ଆମକୁ କଣ ଏଇଟା କହୁଛନ୍ତି, ଆପଣ ବିଜନେସ ଆପଣଙ୍କର ବଢିବ ନାହିଁ। ଆଉ ଇଣ୍ଟରନାଲ କ୍ଲିଞ୍ଜିଂ ଯୋଉ କହୁଛି ବାରମ୍ବାର, ଇଣ୍ଟରନାଲ କ୍ଲିଞ୍ଜିଂ ଆମ ପାଖରେ ଅଛି, ଆପଣ ବାରମ୍ବାର ମୁଁ କହିଛି ଇଣ୍ଟରନାଲ କ୍ଲିଞ୍ଜିଂଟା ଆପଣ ଜାଣନ୍ତୁ। ଆଉ ଇଣ୍ଟରନାଲ କ୍ଲିଞ୍ଜିଂ ଆପଣଙ୍କ ପାଖରେ ଅଛି ଅଲୋଭେରା, ଆଉ ଅଲୋଭେରାଟା ଆପଣଙ୍କର 4 ବର୍ଷରେ ଯାଇ, 3 ବର୍ଷରୁ 4 ବର୍ଷରେ ଯାଇକରି ମେଚର ଆକ୍ଚୁଆଲି ହୁଏ। ଆମେ ଯୋଉ ବର୍ଷେ ପରେ କହୁଛୁ ବଡ ହେଇଗଲା ଅଲୋଭେରା, ସିଏ ପ୍ରପରଲି ହେଇନଥାଏ। ଅଲୋଭେରା କେତେ ପ୍ରକାର ଅଛି ଆପଣ ସ୍କ୍ରିନସଟ୍ ନେଇକି ରଖନ୍ତୁ, ଜାଣିବେ। ଅଲୋଭେରା ବହୁତ ପ୍ରକାର ନାହିଁ, ଆମେ ଭାବୁଛୁ ଅଲଗା ପ୍ରକାର 300 ପ୍ରକାର ଅଛି, କିନ୍ତୁ ସେଇଠୁ ଆପଣ 285 ହଉଛି ପଏଜନିୟସ୍ ଅଲୋଭେରା, ଠିକ ଅଛି। ତେଣୁକି ଏଇ ସବୁ ଜିନିଷ ଭିତରେ ଆମକୁ ଜାଣିବା ପାଇଁ ପଡିବ। ଆଉ କଣ ଅଛି ଆଗକୁ ଦେଖନ୍ତୁ। ତେଣୁକରି the seven component of aloe vera, ଏଇଟା ମୁଁ ଖାଲି ଟିକେ ଟିକେ କହିଦଉଛି। ଦେଖନ୍ତୁ ଆଲୋଭେରା କଣ କରୁଛି, ଆପଣଙ୍କର ଇଣ୍ଟେଷ୍ଟାଇନଟା ଏଇଭଳିଆ ଯଦି ଅଛି, ଏଇଭଳିଆ କଚଡ଼ା ହେଇକରି ଅଛି, ତାହେଲେ ଅଲୋଭେରାଟା ଆପଣ ୟୁଜ୍ କଲେ କଣ ହେବ, ଆପଣଙ୍କର ଏଇଭଳିଆ ଧୀରେ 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 ସେ କ୍ଲିଞ୍ଜ କରିବ। ଆପଣଙ୍କର ପେଟ ଭିତରେ ଯୋଉ ମଇଳା ଗୁଡାକ ଥିବ, ଇଣ୍ଟରନାଲ କ୍ଲିଞ୍ଜିଂ ଯୋଉ କହୁଛି, ସେଗୁଡାକ ଆପଣଙ୍କର ବାହାର କରିବ। ଏଇଠି ଦେଖନ୍ତୁ ଭିଡିଓ ଟିକେ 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 ଅଛି ଅଛି ଆପଣଙ୍କର ଚାଲିଲା। ଆପଣଙ୍କର ଏଇ ଯୋଉ ଜିନିଷ ଆପଣଙ୍କର ଅଲୋଭେରା ପିଇଲେ ଏଇ ଟାଇପର ଆପଣଙ୍କର ଶରୀରଟାକୁ ଆପଣଙ୍କର କ୍ଲିନ୍ କରିପାରିବେ। ବାରମ୍ବାର ମୁଁ ବାରମ୍ବାର କହିଛି ଇଣ୍ଟରନାଲ କ୍ଲିଞ୍ଜିଂ କରାନ୍ତୁ। ଯୋଉ ଯୋଉ ପେସେଣ୍ଟକୁ ବି ଯାହା ଦଉଛନ୍ତି ଠିକ ଅଛି, ତା ଆଗରୁ ତାଙ୍କର ହଜମ ପ୍ରକ୍ରିୟାଟାକୁ ଠିକ କରନ୍ତୁ। 15 ଦିନ ଆଗେ ଅଲୋଭେରା ପିଆନ୍ତୁ, ତାପରେ ଅଲଗା ପ୍ରଡକ୍ଟ ଯଦି ଦେବେ ତାର ଭଲ କାମ ଦେବ। କିମ୍ବା କ୍ୟୁମାରରେ ଆପଣ ଚେକ୍ କରନ୍ତୁ ତାର ଇଣ୍ଟେଷ୍ଟାଇନ, ଲିଭର, ଲାର୍ଜ ଇଣ୍ଟେଷ୍ଟାଇନ ଏଗୁଡାକ ଠିକ ଅଛି କି ନାହିଁ, ପାନକ୍ରିଆ ଠିକ ଅଛି କି ନାହିଁ, ତାହେଲେ ଯାଇକରି ଆପଣଙ୍କର ଠିକ ଅଛି। ଗୋଟେ ମିନିଟ, ଦେଖନ୍ତୁ କେମିତି ସଫା କରୁଛି। ଏ ଦେଖନ୍ତୁ ଯଦି ଏ ମଇଳା ଗୁଡାକ କେମିତି ପଡି ଯାଉଛି। ଯୋଉମାନେ ଲାପଟପ୍ କମ୍ପ୍ୟୁଟରରେ ଦେଖୁଛନ୍ତି ସେମାନେ ଭଲ କି ଜାଣିପାରିବେ, ମୋବାଇଲରେ ଛୋଟ ଛୋଟ ହେଇକି ଜଣା ପଡିବ ନାହିଁ, ଠିକ ଅଛି। ତ ଏଇ ଟାଇପର take a bath inside with aloe vera. Aloe vera ଆପଣ ପିଇକି ଆପଣ ପେଟକୁ ସଫା କରନ୍ତୁ, ପେଟକୁ ଗଧେଇ ଦିଅନ୍ତୁ, ପେଟକୁ ଡିଟକ୍ସିଫାଇ କରିଦିଅନ୍ତୁ, ଠିକ ଅଛି। ଆଉ ଆଗକୁ କଣ ଅଛି ଟିକେ ଦେଖିଦେବା। ଏଇଠି ଯୋଉ ଦେଖନ୍ତୁ ନରିଶମେଣ୍ଟ ଷ୍ଟେଜ, ମାନେ ଆପଣ କେମିତି ରଖିବେ, ଏଇଠି ଦେଖନ୍ତୁ ନ୍ୟୁଟ୍ରିସନାଲ ଗ୍ୟାପ୍ ଟ୍ରିଟ୍ here ନାଉ, କଣ ସେଭେନ, ଏଇଠି ଦେଖନ୍ତୁ 30 ରୁ 40 ଏଜ୍ ହେଲା ବେଳକୁ ଡିଜିଜ୍ ହେଉଛି। Now doctor can not help. ଆପଣ ଯଦି ଧୀରେ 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 ଆଗକୁ ହଇରାଣ ହେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କିଛି କରନ୍ତୁ ନାହିଁ, ନିଜର ବଡିକୁ ଚେକ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ଠିକ ରହିବା ଅଛି, ଅଲୋଭେରାରେ କଣ ଅଛି ଦେଖନ୍ତୁ, ଯୋଉ 12 ଭିଟାମିନ୍ ଅଛି, ବି ର ସବୁ ଯାକ ଭର୍ତ୍ତି ଅଛି। ଆମର ଯୋଉ ଅଲୋଭେରା ଅଛି, ବି କମ୍ପ୍ଲିଟ ଖାଇବା ପାଇଁ ପଡିବ ନାହିଁ, ଏ ଖାଇବା ପାଇଁ ପଡିବ ନାହିଁ, ସବୁ ଯାକ ଆମର ଅଲୋଭେରାରେ ଅଛି ଏବଂ ବି 12 ବି ଆମର ଏଠି ଅଛି। କିନ୍ତୁ ଦିନେ ଖାଇଦେଲେ, ଗୋଟେ ଖାଇଦେଲେ ହେବନି, ଯୋଉଟା କି ଆପଣ ପ୍ରତ୍ୟେକ ଦିନ ଟିକେ ଟିକେ ଖାଇବା ପାଇଁ ପଡିବ। ଆଉ କଣ ଅଛି? 20 ପ୍ରକାର ମିନେରାଲ ଅଛି: ଆଇରନ୍, ଆୟୋଡିନ, ମାଗ୍ନେସିୟମ, ଆଉ manganese, zinc, copper, chromium, calcium, sodium, potassium, selenium, ସବୁ ଯାକ ଏଠି ଭର୍ତ୍ତି ହେଇକି ଅଛି। Mineral strengthen bones and muscle and act as a nerve calmer. ଆଉ କଣ ଅଛି ଦେଖନ୍ତୁ, 11 ପ୍ରକାରର ଇଏ, ସରି, 18 ପ୍ରକାର ଆମିନୋ ଏସିଡ। ଯୋଉ ଆମିନୋ ଏସିଡ କଥା କହୁଥିଲି, ଏଇଠି ଭର୍ତ୍ତି ହେଇକି ଅଛି ଆପଣଙ୍କର ଅଲୋଭେରାରେ। ଏଇ ଅଲୋଭେରା ଯଦି ପିଉଛନ୍ତି, ଯୋଉ ଏସେନ୍ସିଆଲ 9 ଆମିନୋ ଏସିଡ ବି ଏଇଠି ଆପଣଙ୍କର ଭର୍ତ୍ତି ହେଇକି ଅଛି। ଯଦି ଆମେ ଏଗୁଡାକ ପ୍ରତ୍ୟେକ ଦିନ ଖାଇବା, ଆମର ପେଟକୁ କ୍ଲିଞ୍ଜ କରାଇବା ସହିତ ଆପଣଙ୍କର ଭିଟାମିନ, ମିନେରାଲ, ପ୍ରୋଟିନ ବି ଆମର ପାଇବା। ଠିକ ଅଛି, ଏଇଟା ବହୁତ ବେହତରିନ ଜିନିଷ, କିନ୍ତୁ ଆମେ ଜାଣିପାରୁନୁ। Aloe vera, what is aloe vera? Aloe vera ଖାଇଲେ ଆଜ୍ଞା ମତେ ଥଣ୍ଡା ହଉଛି, ବହୁତ ଲୋକ କହୁଛନ୍ତି। ଆଲୋଭେରା ଖାଇବାର ନିୟମ ଜାଣନ୍ତୁ। ଅଲୋଭେରା କେତେବେଳେ ଖାଇବେ, କଣ ପାଇଁ ଖାଇବେ, କିଛି ଜାଣିବେନି, ଖାଇ ଚାଲିବେ ତ ଆପଣଙ୍କର କଣ ହବ? ଯେତେବେଳେ ମନ ଇଚ୍ଛା ଖାଇ ଚାଲିଲେ ଆପଣଙ୍କ ଶରୀରରେ ପ୍ରୋବ୍ଲେମ କରିବ। ଏଇଠି ଦେଖନ୍ତୁ, ଅଲୋଭେରାଟା ଆପଣଙ୍କର କଣ କରିବ? ଆପଣଙ୍କର ବଡିକୁ ମଡୁଲେଟର ହିସାବରେ କାମ କରିବ। ଆପଣଙ୍କର ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ କିଛି କରିବା ପାଇଁ ଦେବନି। ଏଇଠି ଦେଖନ୍ତୁ, enzyme induce or speed up regeneration of cell. ଆପଣଙ୍କର ଯୋଉ ସେଲ୍ କଥା ପଡିଥିଲା, ରିଜେନେରେସନ ହବ, ପ୍ରତ୍ୟେକ ଦିନ ସେଲ୍ ତିଆରି ହବ। After detoxification, balance nutrition, aloe vera will work immuno modulator. ଆମର ଆଲୋଭେରାରେ କଣ କଣ ଅଛି ଦେଖନ୍ତୁ। ଆଲୋଭେରା ଆପଣଙ୍କର ଆଣ୍ଟିବାୟୋଟିକ, ଆଣ୍ଟିବାୟୋଟିକ ମାନେ ବ୍ୟାକ୍ଟେରିଆର ବିରୋଧୀ। ଆପଣ ଆଣ୍ଟିସେପ୍ଟିକ, ସଂକ୍ରମଣ, ଯୋଉ ସଂକ୍ରମଣ ହଉଛି, ସଂକ୍ରମଣର ବିରୋଧୀ। ଆଣ୍ଟିଭାଇରାଲ, ଜୀବାଣୁ ବିରୋଧୀ, ଆପଣ ଜୀବାଣୁକୁ ସେ ବଢେଇବା ପାଇଁ ଦେବନି। ଆଣ୍ଟି ଇନଫ୍ଲାମେଟୋରୀ, ଆପଣଙ୍କର ଯୋଉ ଜଳନ, ପେଟ ଜଳୁଛି, କଣ ହଉଛି କିମ୍ବା ଦେହ ଜଳୁଛି, ସେଗୁଡାକ ଆପଣଙ୍କର ବଢେଇବା ପାଇଁ ଦେବନି। ଆଣ୍ଟି ମାଇକ୍ରୋବାଲ ମାନେ ଜୀବାଣୁକୁ ସିଏ ମାରିବାରେ ସାହାଯ୍ୟ କରିବ। ଆଣ୍ଟି ଆଲର୍ଜିକ, ଯୋଉ ପ୍ରତିକ୍ରିୟା ବିନ, ମୋର ଆଲର୍ଜିକ ହେଇଯାଉଛି, ସେ ଆଲର୍ଜିକ ହେବା ପାଇଁ ଦେବନି। ଆଣ୍ଟି ପାରାସିଟିକ ମାନେ ପରଜୀବୀ, ଯୋଉ ଆମର ପରଜୀବୀ ଜୀବାଣୁ ରହୁଛନ୍ତି ଆମର ପେଟରେ, ଯେମିତି ଜିଆ ହେଇଯାଉଛି, ସେ ସେଗୁଡାକ କରିବା ପାଇଁ ସିଏ ଦେବନି। ତାପରେ ଆଣ୍ଟି ପିରାଟିକ ମାନେ ଏଟା କଣ? ଜ୍ୱର, ଯୋଉ ଜ୍ୱର ଆମର ଶରୀର ହଉଛି, ଜ୍ୱର କରିବା ପାଇଁ ଦେବନି। ଆପଣ ଆଣ୍ଟି ମ୍ୟୁରାଟିକ ମାନେ ଆପଣ ମଇଳା ବିରୋଧୀ, ପେଟ ଭିତରେ ଯୋଉ ମଇଳା ରହିବ ତାର ବିରୋଧୀ କରିବ, ସଫା ରଖିବ। ତାପରେ ଆଣ୍ଟି ଫଙ୍ଗଲ ମାନେ ଆପଣଙ୍କର ଯୋଉ କବକ, ଯୋଉ ଫଙ୍ଗଲ, ଫଙ୍ଗସ ହେଇଯାଏ, ସେ ଫଙ୍ଗସର ବିରୋଧୀ, ମାନେ ଘା ହେଇଗଲେ ଫଙ୍ଗସ ଟାଇପ ର ଯୋଉ ହେଇଯାଉଛି, ସେଗୁଡାକ ସେ ବିରୋଧ କରିବ। ଆଉ ଆଣ୍ଟି ୟେଷ୍ଟ ମାନେ ଖମିର, ଏଟା ଗୋଟେ ପ୍ରକାର ଭାଇରସ ଅଛି, ତାର ବିରୋଧୀ। ଆଉ ଆଣ୍ଟି ଅକ୍ସିଡେଣ୍ଟ ମାନେ କଳଙ୍କି ବିରୋଧୀ, ମାନେ କଳଙ୍କି ଲାଗିବା ପାଇଁ ଦେବନି। ଆମର ଶରୀରରେ ଯୋଉ କଳଙ୍କି ହଉଛି, ସବୁଠୁ ବଡ କଳଙ୍କି ହେଲା କ୍ୟାନ୍ସରରେ। କ୍ୟାନ୍ସର ଆପଣଙ୍କର ଜୀବନରେ ହେବ ନାହିଁ ଯଦି ଆପଣ ଅଲୋଭେରା ପିଉଛନ୍ତି। 100% ଗ୍ୟାରେଣ୍ଟି। ଯଦି ଗୋଟେ ଲୋକ ସବୁବେଳେ ଅଲୋଭେରା ପିଉଛି, ତା ଜୀବନରେ କ୍ୟାନ୍ସର ହେବ ନାହିଁ। କିନ୍ତୁ ଭଲ ଅଲୋଭେରା ପିଇବା ଦରକାର। ତାପରେ ଆପଣଙ୍କର ଦେଖନ୍ତୁ ବ୍ରେନ୍। ଆପଣ ସବୁ ଜିନିଷ ନେଲା ପରେ ଆପଣଙ୍କର ବ୍ରେନ୍ ଠିକ କାମ କରୁଛି କି ନାହିଁ? କାହିଁକି ବ୍ରେନ୍ ର ଦେଖନ୍ତୁ, ସବୁ କନେକ୍ସନ ଆପଣଙ୍କର ହେଇକି ଅଛି। ଆଉ ଏଗୁଡାକ ମୁଁ ସବୁବେଳେ କହିବି, କାହିଁକି ଆମର ଶରୀରଟା ଆଜି ଯାହା ଅଛି, 5 ବର୍ଷରେ ବି ହବ। ଆପଣଙ୍କର ଯେମିତି ଶରୀର, ଆଉ ପାଞ୍ଚଟା ଲୋକର ବି ସେମିତି ଶରୀର, ସେଇ ହାର୍ଟ, ଲିଭର, କିଡନୀ, ସେଇ ବ୍ରେନ୍, ସେଇ ଷ୍ଟମାକ, ସେଇ ସବୁ ଜିନିଷରେ ତିଆରି ହେଇଛି। ତେଣୁକି ସେଇଟା ଚେଞ୍ଜ ହେଇପାରିବନି। ହୁଏତ ଆମ ପାଖରେ ଭଲ ଭଲ ପ୍ରଡକ୍ଟ ଆସିପାରେ, ସେଟା ଅଲଗା ଜିନିଷ, କିନ୍ତୁ ଆମର ଯୋଉ ବଡିଟା ଆମର ସେମିତି ହିଁ ରହିବ। ତେଣୁକି ବ୍ରେନ୍ ଆପଣଙ୍କର ଠିକ କାମ କରୁଛି କି ନାହିଁ, ଆପଣ ଆମ ପାରାମିଟର ଦେଖିପାରିବେ, ଯୋଉଟା କି ଆପଣଙ୍କର ମାର୍କେଟରେ କୌଣସି ଲାବୋରେଟୋରୀ ଆପଣ ଜାଣିପାରିବେନି। Brain status blood tissue blood supply, ଆପଣଙ୍କର ମୁଣ୍ଡକୁ, ମସ୍ତିଷ୍କକୁ ଆପଣ ସଫିସିଏଣ୍ଟ ବ୍ରେନକୁ ମାନେ ଯାଉଛି କି ନାହିଁ ବ୍ଲଡ। ବ୍ଲଡ ଯଦି ଯାଉନି, ଆପଣଙ୍କର ନ୍ୟୁଟ୍ରିସନ ପାଇବନି, ୱାଟର ପାଇବନି, ଅକ୍ସିଜେନ ପାଇବନି ବ୍ରେନ, ଆପଣଙ୍କର ମୁଣ୍ଡ ଠିକ ଭାବରେ କାମ କରିବନି। ଆପଣଙ୍କର ବ୍ରେନ ଭିତରେ ଆର୍ଟେରିଓସ୍କ୍ଲେରୋସିସ୍ ମାନେ ଆପଣଙ୍କର ଯୋଉ ଆର୍ଟେରୀ, ବ୍ଲଡ ଯିବା ଆସିବା ପାଇପଟା ଯୋଉଟା ଯାଉଛି ବ୍ଲଡ, ସେଇଟା ଆପଣଙ୍କ ସରୁ ହେଇଯାଇଛି କି କଣ ହେଇଛି, ଆପଣ କୋଉଠି ଜାଣିପାରିବେନି। ସେଟା ଏମଆରଆଇ କଲେ ଆପଣ ଜଣା ପଡିବ, କିନ୍ତୁ ଏମଆରଆଇ କଲେ କେତେ ପଇସା ଆପଣ ନିଜେ ଜାଣିଥିବେ। Status of Functional status of cranial. ଆପଣ ଯୋଉ କ୍ରାନିଆଲ ନର୍ଭ, ଯୋଉ ଜିନିଷଟା ଦେଖେଇଲି, ଯୋଉ ବ୍ରେନ ରୁ ତଳକୁ ଆସିଛି, ସେ ଉପର ଯୋଉ ମୁଖ୍ୟ ନର୍ଭଟା ଆପଣଙ୍କର ଠିକ ଅଛି କି ନାହିଁ, କୋଉଠି ଆପଣ ଜାଣିପାରିବେନି। ସେଇଟା କେବଳ ଆମର ଏଇ ପାରାମିଟରରେ ଜାଣିପାରିବେ, ଆମର ଯୋଉ ବ୍ରେନ ନର୍ଭ ପାରାମିଟରରେ। ଆଉ ଲାଷ୍ଟରେ କଣ? ସେଣ୍ଟିମେଣ୍ଟ ଇଣ୍ଡେକ୍ସ। ଗୋଟେ ଲୋକକୁ ଯୋଉ ଷ୍ଟ୍ରେସ୍ ରହୁଛି, ଯଦି ଫାଲତୁ ଷ୍ଟ୍ରେସ୍ ସିଏ ରହୁଛି, ତାହେଲେ ଆମର ଏଥିରେ ଜଣା ପଡିବ। ମେମୋରି ଇଣ୍ଡେକ୍ସ, ଆମେ ଛୁଆ ପିଲାକୁ ବାଡଉଛୁ ବାଡଉଛୁ, ମାରୁଛୁ, ସବୁ କହୁଛୁ, ଏଇ ପାଠ ରଖିପାରୁନି, ଇଏ ନାହିଁ। ତାର ଯଦି ମେମୋରି ଇଣ୍ଡେକ୍ସ ଠିକ ନାହିଁ, ତାହେଲେ ସିଏ ଠିକ ମନେ ରଖିପାରିବନି ବହୁତ ପାଠ ପଢିଲେ ବି। ତେଣୁକି ଆମର ବେନିଫିଟ କଣ ହବ ଦେଖନ୍ତୁ। ଆମର ଯଦି ବେନିଫିଟ, ଆମର ଏଇ ଯୋଉ ଆମେ ଯଦି ଅଲୋଭେରା ପିଇବା, ଆମର ପ୍ରଡକ୍ଟ ଖାଇବା, କଣ ହବ? ଷ୍ଟ୍ରଙ୍ଗ ଇମ୍ୟୁନିଟି, 100% ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ। ତାପରେ କଣ ହବ? ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟ ରହିବ। ଆପଣ ଯଦି ମୋଟା ଥିଲେ ପତଳା ହେବେ, ପତଳା ଥିଲେ ମୋଟା ହେବେ, ୱେଟ୍ ମ୍ୟାନେଜମେଣ୍ଟ କରିବ। ତାପରେ ଆପଣଙ୍କର ସ୍କିନ୍ ପୁରା ଚମକିବ, ଠିକ ଅଛି? ସ୍କିନ୍ ଆଣ୍ଡ ବ୍ୟୁଟି ଅଲୋଭେରା ପିଇଲେ। ଆଉ ଆପଣଙ୍କର କଣ? ଆପଣଙ୍କର ପର୍ସନାଲ କେୟାର ୟୁଜ୍ କରିପାରିବେ। ଆପଣ ସେଭ୍ କରି ସାରିଲା ପରେ ଅଲୋଭେରା ଆପଣ ମାଲିସ କରନ୍ତୁ, ଆପଣଙ୍କୁ କେମିତି ଭଲ ଲାଗିବ। ତାପରେ ଆପଣଙ୍କର କଣ ହବ? ଆପଣଙ୍କୁ ଲାଷ୍ଟରେ ମିଳିବ ହେଲ୍ଥ ମିଳିବ ଆଉ ୱେଲ୍ଥ ମିଳିବ, ତା ସହିତ ହାପିନେସ୍ ବି ମିଳିବ। ଆମର ଏଇ ଯୋଉ ଖାଲି ଗୋଟେ ପ୍ରଡକ୍ଟ